ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ପୁରୀ ସଦର ବ୍ଲକର ବୀର ହରେକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ର 540 ନମ୍ବର ଲେଖାଏଁ ରଖି A1 grade ହାସଲ କରିଛନ୍ତି। ଏହି କୃତି ଛାତ୍ର ଦ୍ୱୟ ହେଲେ ଅମିତ ରଞ୍ଜନ ସେଠୀ ଓ ରିଙ୍କୁ ରାଉତ। ଉକ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସ ଓ ସମସ୍ତ ସହକାରୀ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ମାତୃଭାଷାରେ 90% ନମ୍ବର ରଖି ଏହି ବିଦ୍ୟାଳୟର ଚାରି ଜଣ ଛାତ୍ରଛାତ୍ରୀ ସରକାରଙ୍କର ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳିତ ବର୍ଷ ବିଦ୍ୟାଳୟର 136 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ 80%ରୁ ଅଧିକ ନମ୍ବର ରଖିଥିବା ବେଳେ 40 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ପରୀକ୍ଷା ଦେଇଥିବା 136 ଜଣ ଯାକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ 100% ପାସ୍ ହାର ହାସଲ ହୋଇପାରିଛି। କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର କର୍ମକର୍ତ୍ତା ଓ ସଦସ୍ୟବୃନ୍ଦ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଉତ୍ସାହିତ କରିଥିଲେ। ଯିବା ପରିଚୟ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ଦାସ, ବୀରହରେକୃଷ୍ଣପୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ବିଦ୍ୟାଳୟର 100% ରେଜଲ୍ଟ ହୋଇଛି, ସେଥିଲାଗି ନିଶ୍ଚିତ ମନ ଖୁସି। ସେଥିମଧ୍ୟରୁ ଦୁଇ ଜଣ, ରିଙ୍କୁ ରାଉତ ଏବଂ ଅମିତ ରଞ୍ଜନ ସେଠୀ A1ରେ ପାସ୍ କରିଛନ୍ତି। ତତ୍ସହିତ ଅନ୍ୟ ପାଞ୍ଚ ଜଣ A2ରେ ପାସ୍ କରିଛନ୍ତି। ସେଥି ସକାଶେ ଆମର ଅଞ୍ଚଳବାସୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା SMC ଏବଂ ଆଲୁମିନି ତରଫରୁ ସେହି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି ଏବଂ ସେମାନଙ୍କର ଭବିଷ୍ୟତ ଜୀବନ କିପରି ଉତ୍ତରୋତ୍ତର ଉନ୍ନତି କରିବେ, ସେଥିଲାଗି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେମାନେ ପ୍ରେରଣା ହୁଅନ୍ତୁ ଆଗାମୀ ବର୍ଷର ପିଲାମାନଙ୍କ ପାଇଁ। ସେମାନଙ୍କର ପଥ ଅନୁକରଣ କରି ଆସନ୍ତା ବର୍ଷର ପିଲାମାନେ କିପରି ଆମ ବିଦ୍ୟାଳୟରେ ଅଧିକରୁ ଅଧିକ ଭଲ ରେଜଲ୍ଟ କରିବେ, ସେଥିଲାଗି ଆମେ ଯତ୍ନଶୀଳ ହେବୁ। ଏହା ହିଁ ଏଇ ବର୍ଷର ପିଲାଙ୍କଠାରୁ ଆମ ପାଇଁ ଶିକ୍ଷା। ବିଦ୍ୟାଳୟରେ ଚଳିତ ବର୍ଷ 2024 ମାଟ୍ରିକ ପରୀକ୍ଷାରେ ଆମର 136 ଜଣ ପିଲା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 136 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଅର୍ଥାତ୍ ଆମର 100% ଫଳାଫଳ ହୋଇଛି। ନମସ୍କାର, ମୋର ନାମ ରିଙ୍କୁ ରାଉତ। ମୁଁ ବୀରହରେକୃଷ୍ଣପୁର ନୋଡାଲ ହାଇସ୍କୁଲର ଏକ ଛାତ୍ର ଅଟେ। ମୋର ମାଟ୍ରିକ ମାର୍କ 540 ରହିଅଛି। ଏଥିପାଇଁ ମୋତେ ସହାୟକ କରିଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀଗଣ, ମୋର ଟ୍ୟୁସନ୍ ଶିକ୍ଷକ ଏବଂ ମୋର ପରିବାରର ସମସ୍ତ ସଦସ୍ୟ। ତାଙ୍କରି ପ୍ରେରଣା ଏବଂ ପ୍ରଚେଷ୍ଟାରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଅଛି। ଏଥିପାଇଁ ମୋର ନିଜସ୍ୱ ପ୍ରଚେଷ୍ଟା ମଧ୍ୟ ରହିଥିଲା ଏବଂ ମୁଁ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରେରଣା ଦେଉଛି ଯେ ଏଇଭଳି ହାର୍ଡ଼ୱାର୍କ କର ଏବଂ ଆମ ସ୍କୁଲରେ ନାଁ ରଖ। କୃଷ୍ଣପୁର ସ୍କୁଲର ଛାତ୍ର। ମୁଁ ମୋ ପ୍ରଚେଷ୍ଟା ଏବଂ ମୋ ପରିବାରର ସମସ୍ତ ପରିବାର ଲୋକଙ୍କ ପ୍ରଚେଷ୍ଟା ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡେଡିକେସନ୍ ଯୋଗୁଁ ଏବଂ ସେମାନଙ୍କ ହେଲ୍ପ ଯୋଗୁଁ ମୁଁ ଏହି ସ୍ଥାନରେ ଆସି ପହଞ୍ଚି ପାରିଛି ଏବଂ ମୁଁ ସେମାନଙ୍କଠାରେ ବହୁତ କୃତଜ୍ଞ ଏବଂ ନିଜକୁ ଧନ୍ୟ ମନେ କରୁଅଛି ଏହି ସ୍ଥାନରେ ପହଞ୍ଚିଛି।